প্রিয় পরম মম। এবং দরিয়ান মহানা উঠন্তু ইষ্টবোধ জাগ্রত সমস্ত মন্দির হোক ইষ্ট প্রতিষ্ঠা মিশ সমস্ত অনুমান দেই এক প্রাণ ধরে সমস্তে আগে আসন্তু ইহাই আজি রোজ সমস্ত আজি পবিত্র দিব্য সন্ধ্যা সৎসঙ্গে ভগবান নিবেদন করেছেন আমার দুইজন ভাই প্রথম ভাই হচ্ছে আমার সলমানন্দ প্রিয়া ভাই রামসভার তাঙ্কর উদ্দেশ্য হচ্ছে পরিবার মঙ্গল উদ্দেশ্য পরিবার মঙ্গল উদ্দেশ্যে আমি সমস্ত প্রার্থনা করে কলাবিন্দুরে আমি মধ্যে পুনশ্চ প্রার্থনা করা যে ভাই যে উদ্দেশ্য নিয়ে পরিবার মঙ্গল কামনা করছেন যে পরিবার মঙ্গল কামনা পরিপূর্ণ করতু এবং ঠাকুর বিধান মাফি জন্য ইষ্ট রাজা সন্ধ্যা ঘটে পালন করে দুইবার প্রার্থনা পূজা আরাধনা করে তাদের পত্র খাই এবং ইষ্টর নির্দেশ রয়েছে তাঙ্ক কন্ডা ঘটে প্রতিপালন করি অভাবনীয় পরিস্থিতিরে ঠাকুরঙ্কু যাবলি ধরি উন্নতি ভাগে পরিচালিত করতু এবং সমস্ত জীবন তাঙ্ক ইষ্ট প্রতিরে সরেন্দ্র করি যদি লাগিবে আর নিশ্চিত ভাবে ঠাকুর মঙ্গল সাধনা করিবে সমস্ত বিচার করিয়া নাই চিন্তা করিয়া নাই এই সব পরম পিতা সমস্ত করুণা দারিদ্র ইশ্বাস আমি সমস্ত আমার সমস্ত কি তাঙ্ক সত্যতে ভীষণ আশ্রয় দিয়েছেন নিশ্চিত ভাবে ভাইঙ্কর মঙ্গল মঙ্গল প্রার্থনা জন্মছি তারপরে আমার বয়স জানা ভাই ক্রীড়াপড়া ক্রীড়াপড়া তার পুত্র রাজীব জানার জন্মদিন তেমন আমি সমস্তে সেই জানা ভাইঙ্কর মঙ্গল পেয়ে তাঙ্কর পঞ্চমী মহাজীবী প্রার্থনা জনাইবা সুস্থ সুস্থ জীবন অতিবাহিত করতু এবং তাঙ্ক পুত্র রাজীব জানা রাজীব লোচন রাজীব জেনার তাঙ্কর সুস্থ সুস্থ চিরা জীবন প্রাপ্ত অমিতা জীবন প্রাপ্ত হোক সে সুস্থ শান্ত আনন্দ হয়ে ইষ্ট কার্যে ঠাকুর বিদ্যা জ্ঞান আহরণ করু এবং ঠাকুর প্রার্থনা পূজা আরাধনায় পিতামাতার সঙ্গে মিশি সে ইষ্টবোধ জাগ্রত করু এবং ঠাকুর পাশে সে আরোপিত হোক এবং তদন্তন ইষ্টভূতি সাজার বাপা মা করছেন তাঙ্ক সহ মিশি ইষ্ট প্রার্থনা পূজা আরাধনা করু এবং দুইবার প্রার্থনা বা পিতামাতা গুরুজনক ভক্তি প্রণাম করু নিবেদন করু এবং তার জীবনশৈলী উন্নত ভাবে পরিচালিত করু এবং আগামী সমস্ত আজ শুভ দিনে এই হাবি বা হাতে জানাইবা সে শুভ পরিমাণ সমস্ত মঙ্গল করে আসল সেই পূরণ প্রার্থনা করছি যা হোক আমি ঠাকুরঙ্কর জীবন দর্শন তো বিরাট ভিত্তিক ভাব অবসর করেছি ধর্ম যেখানে বিবাহ ব্যর্থত যায় তখনই বিটা বিরুদ্ধে তাকে পরিত্যাগ যায় ধর্মর বিবাহ হলে তাকে পরিত্যাগ পাই সে পুনঃ তাহার হতো তেমনি এই চেতনার বিকাশ পাই সেই পরম জাল বলে আছে যুগে যুগে সেভাবে প্রকৃতির সাধ্য শিক্ষিত সত্য সময়ে ভগবান সহিত আশ্রয় বলে সেটা পরম দেব আজি 134 বর্ষ ঠাকুর এই ধারাবদ্ধ করেছিলেন এবং সে তাঙ্কর 81 বর্ষ মানে বেলা আমি পাখে প্রকট করিকি সে আমার সুবিধান হলে এবং আচার্য পরম্পরা সৃষ্টি করে দিয়ে গেলে পরম পূজার যুগ আছে সে বড়দা তাঙ্কর আচার্য 25 বর্ষ আমি পাখে বেলা করিকি সে বদ্ধ কলে এবং যে শেষ লালা তাঙ্কর 27 বর্ষ আচার্য লীলা আমি পাখে প্রকট করে সে বদ্ধ আমার সুবিধান বর্তমান আমার নূতন আচার্য আপনার পাইছে নূতন সুযোগ পাইছে তাঙ্কু ধরি আমার জীবন নিয়ন্ত্রিত করে চালিবা এবং জীবন যাহা আছে চাহিদা ভরসা এবং তাঙ্কর দ্বারা হি পরিস্কৃত হব আমি তাঙ্কু ধরি কিন্তু আঁকিবা এবং তাঙ্কর নির্দেশ সুযোগ রয়েছে যেমন ইষ্ট উচ্চস্তর কন্টেন্ট পালন করিবা এবং তাঙ্কর নির্দেশ বর্তমান ফিরিয়ে আহ্বান রয়েছে যে 2019 পূর্ব যে ইষ্ট কুতির সুষ্ঠু সুন্দর পরিচালনা এবং যথাবিধি প্রেরণা হচ্ছিলা যেমনি কোনো প্রকার অনিয়মিত হয়েছি তাকে নিয়মিত করিবা এবং শিশু দাদাঙ্কর যে আশ্রয় দেয় সাড়ে তিন কোটি আজ মুখ্য হয়েছে আজ সংসদে প্রতি জায়গায় যে আলোচ্য বিষয় হয়েছি এই দুইটা জিনিস বুঝবে দাদা চাইছিলেন যে আমাদের বঞ্চিয়া বড়িয়া পাই সাড়ে তিন কোটি দীক্ষা এবং পৃথিবীর নতুন আচার্য বলতে চাইছেন যে ইষ্ট বুঝিটা মানে যে আমি রক্ষা করছি আমার তো একবার বলছি যদি তাকে যদি ঠিক ঠাক না করিবা তাহলে আমি বঞ্চিয়া বড়িয়া সুগম হব না তেমন তাঙ্কর নির্দেশ কথাকে আমি অনুসরণ করি তাঙ্কর আদেশ কন্ট্রাক্ট পালন করি আমি আগে আলোচ্য বিষয় তাঙ্ক বিষয়ে ঠাকুর বিষয়ে কোণ কথা যাবে তাঙ্কর কিছু সীমা সাধারণত নাই কিন্তু যাহা এই বহু দিন তো বহু আলোচনা চালিছি বিভিন্ন জায়গায় আজি প্রায় এক বর্ষ 10 মাস 11 মাস হলেন সারা পরিপ্রেক্ষিতে আজি বিভিন্ন জায়গায় আলোচনা চাই বিভিন্ন কথা হয়েছি সে কোনো কোটি কহিলে মধ্যে রিপিট হয়ে যাইপারে কোটি কহিলে মধ্যে কি যাইপারে এ কথা শুনিদিনি কি করিপারে শুনিছি বিভিন্ন জায়গায় বিভিন্ন আলোচনা হচ্ছে আমাদের শুনেছে এইখানে সাহেব বলছেন আলোচনা বিভিন্ন জায়গায় বিভিন্ন বক্তা আজি সুবক্তা মানে আলোচনা করিগলেন তেমন সে বিষয়ে কোণ যাহা আসিব চিন্তাধারা ভিতরে তাকে মুদে কহিবি এবং কহিকি মোট গর্ব সাইছিবি সস্মত আপনার আইনি প্রাণ জিনিস সে প্রাণাগ্নি দয়া কলে সব সম্ভব হয়ে যায় ম।
ମଣିଷର ନିଜକୁ ହରାଇବ ସେ ଯେତେବେଳେ ସେଇ ସତ୍ୟାଂଶ କଥା ମନେ ପଡ଼ିଯାଏ, ସେ ସତ୍ୟାଂଶ କଥା ମନେ ପଡ଼େ, ବିସ୍ତାରିତ ଜୀବନ ବିସ୍ତାରିତ କର୍ମ, ତେଣୁ ଆମେ ତାଙ୍କ ପ୍ରତି ବିସ୍ତାରିତ ହେବା ପାଇଁ ଆମ ଉତ୍ସ ପ୍ରତି ଅନୁରାଗ ଆମର ଦରକାର। ମାନେ ବିସ୍ତାରିତ ନହେଲେ ଆମେ ଆଗେଇବାକୁ ପଡ଼ିବ, ନହେଲେ ଆମେ ପଛେଇଯିବା। ଜୀବନ ଉଦ୍ଦେଶ୍ୟ ଈଶ୍ୱର, ତେଣୁ ଆମେ ଆଗେଇଯିବା, ମାପି ଦେଇ କରିବା, ତେଣୁ ଆମେ କ'ଣ କରୁଛେ, କେତେ ଜିନିଷ ସାଙ୍ଗରେ କ'ଣ ଅନୁଭବ କରୁଛେ, ତାହେଲେ ଆମେ ତାକୁ ଆଗେଇକି ହେଲେ ଆମେ ତାକୁ ନିଶ୍ଚିତ ଭାବରେ ଅନୁସରଣ କରିପାରିବା। ପଛେଇ ଗଲେ ଆମ ଜୀବନରେ ଏକ ଅଶାନ୍ତି ସୃଷ୍ଟି ହେବ, ଆମକୁ ମଧ୍ୟ ଅନୁତାପ ସୃଷ୍ଟି ହେବ। ଆମେ ସମସ୍ତେ ମନୁଷ୍ୟ ନା, ଆମେ ଏଥିରେ ପରମ୍ପରା ଧରିକି ଆମେ ନିରନ୍ତର ଭାବରେ ଲାଗିଛେ, ତାଙ୍କ ରଙ୍ଗରେ ଆମେ ସମସ୍ତେ କିଛି ରଙ୍ଗାୟିତ ହେଉଛେ, ଏମିତି ପ୍ରତ୍ୟେକ ସମୟ ଯେ ଦୀକ୍ଷା ନେଲା ଠାରୁ ଆରମ୍ଭ କରି ସେ ତାଙ୍କ ଛତ୍ରତାରେ ବିଶ୍ରାମ ଆଶ୍ରମ ନେଇଛି ଏବଂ ତାଙ୍କୁ ନିର୍ମାଲ ରୂପରେ ପୂଜା କରି ତାଙ୍କ କାର୍ଯ୍ୟରେ ବିସ୍ତାର ଦେଇ ଚାଲିଛି। ତେଣୁ ସେ ତାଙ୍କୁ ଯଦି ଆମେ ନ ଧରିବା ଜୀବନରେ ମୁଖ୍ୟ କରି ଚାଲିବା, ତାହେଲେ ଆମର କର୍ମଭାବ ସୁନ୍ଦର ହେବନି କି ଭାଷା ସୁନ୍ଦର ହେବନି, ତେଣୁ ଆମର ଭାବ ସୁନ୍ଦର ହେବନି, ତେଣୁ ଆମକୁ ତାଙ୍କୁ ଆଇଡ଼ିଆ ସୁନ୍ଦର ହେବନି ଆମର, ତେଣୁ ଆମ ଜୀବନରେ ସେ ଆଇଡ଼ିଆକୁ ଧରିଲେ ଆମ ଆଇଡ଼ିଆ ସୁନ୍ଦର। ତେଣୁ ସେଥିପାଇଁ ଦିନେ ଠାକୁର ପାଖରେ ରାଉଦେବ ମାନେ ବସିଛନ୍ତି, ସେ ଠାକୁରଙ୍କୁ ପ୍ରଶ୍ନ କଲେ, ସେ ଠାକୁର ପ୍ରଶ୍ନ କରୁଛି ଇଂଲିଶ ତୁମେ ଇଂଲିଶରେ କହୁଛନ୍ତି ଷ୍ଟେ ବିଫୋର୍ ୟୁ, ଠାକୁର ଆଇ ଷ୍ଟେ ବିଫୋର୍ ୟୁ ସିନ୍ସ ଲଭ୍ ମାନେ କୁଡ୍ ନଟ୍ ଅଣ୍ଡରଷ୍ଟାଣ୍ଡ ୟୁ। ଠାକୁର କହୁଛନ୍ତି ୟୁ ଡୋଣ୍ଟ ଓରି, ଠାକୁର କହୁଛନ୍ତି କିଛି ଓରିଆ ପାଇଁ ଦରକାର ନାହିଁ, ୟୁ ଷ୍ଟୁଡ୍ ଷ୍ଟାଣ୍ଡ ବିଫୋର୍ ମି, ମୋତେ ଅଣ୍ଡରଷ୍ଟାଣ୍ଡ କରିବା କିଛି ଆବଶ୍ୟକ ନାହିଁ, ମୁଁ ଷ୍ଟାଣ୍ଡ ବିଫୋର୍ ମି ଲଭ୍ ମି। ତେଣୁ ଆମେ ତାଙ୍କ ପାଖରେ ରହିବା, ଆଗେ ରହିବା ଏବଂ ତାଙ୍କୁ ଭଲ ପାଇବା। ତାଙ୍କର କ'ଣ ତାଙ୍କୁ ଆମେ ତର୍ଜମା କରିବା ଯିବା ନାହିଁ, କାରଣ ଯାହା ସତ୍ୟ ଅନୁସାରେ ଆପଣ ପଢ଼ିଛନ୍ତି ତାଙ୍କୁ କହୁଛି କଷ୍ଟି ପୂଜାରେ ପଚାରିବା ନାହିଁ, ସେ ଜନତା ବି କିଛି ମେଣ୍ଢା ଉତ୍ପନ୍ନ ହୁଅନ୍ତି, ମେଣ୍ଢା ସାଙ୍ଗରେ ଖଣ୍ଡ ବିଜୟ ହୁଅନ୍ତି। ତେଣୁ ତାଙ୍କୁ ସେ କ'ଣ ଆମେ ତାଙ୍କୁ କିଛି ଭଲ ପାଇବା, ଆମର ଠାକୁର ସେ ଆସିଛନ୍ତି ବା ଠାକୁର ୱାନ୍ସ ଟୁ ଅସ୍, ଠାକୁର ଆମଠୁ କ'ଣ ଚାହିଁଛନ୍ତି, ଠାକୁର ଯେ ମୋତେ ମୋର କୋଟି ମନୁଷ୍ୟ ମାନବ ଜୀବନ ଏ ମନୁଷ୍ୟ ଜୀବନ କୋଟି ମାନବ ଜୀବନରେ କେମିତି ପରିଣତ ହେବ, ଈଶ୍ୱର କୋଟି ଜୀବନ ଆମେ ପ୍ରାପ୍ତିବା, ତାକୁ ବର୍ତ୍ତମାନ ଚିନ୍ତା ଆମେ ମନୁଷ୍ୟ ଜୀବନ ପାଇଛେ, ଈଶ୍ୱର କୋଟି ଜୀବନରେ କେମିତି ପ୍ରାପ୍ତି ହେବା ତାହା ଠାକୁରଙ୍କ ବାଲଦ୍ୱାରା, ତେଣୁ ଆମେ ଈଶ୍ୱର ଭଗବାନଙ୍କୁ କେମିତି ଆମେ ପ୍ରାପ୍ତି ହେବା ତାହା ଠାକୁର ତାହା ଚାହିଁଛନ୍ତି। ଠାକୁର ଯାହା କହିଛନ୍ତି ତାଙ୍କ କଥା ଭିତରେ ଆମେ ସେଠୁ କଥା ଚିନ୍ତାରେ ଖରାପ ହେବା ତାହେଲେ ହେବନି, କରିବା ଆଚରଣ ଭିତରେ ଯଦି ମାଷ୍ଟର ପୁଟିବାକୁ ପଡ଼ିବ ତାହେଲେ ହେବ, ତେଣୁ ଆଚରଣ କରିବା ଆଚରଣ ଭିତରେ ଆଚରଣ କର୍ମ ବଞ୍ଚା ବଢ଼ାର ଉତ୍ସ ହୁଏ ତାକେ ଜାଣି ଧର୍ମ ବୋଲି, ନହେଲେ ଧର୍ମ କିଛି ବଞ୍ଚିବା ବଢ଼ାର ଉତ୍ସ ଯିଏ ଆମର ଠାକୁର ତାକୁ ଯଦି ଆମେ ଜୀବନ ମୁଖ୍ୟ କରି ଚାଲିବା, ସୂର୍ଯ୍ୟଙ୍କୁ ମୁଖ୍ୟ କରି ଆଖିରେ ରଖି ଚାଲିବା ତାହେଲେ ଏ ସାଇ ପଛପଟେ ରହିବ, ତାଙ୍କୁ ଏ ପଛ କରି ଚାଲିବା ତାହେଲେ ଏହା କରିହେବ, ତାଙ୍କୁ ଜୀବନ ସୂର୍ଯ୍ୟକୁ ଯଦି ଆଖିରେ ରଖିବା ସେ ଦଣ୍ଡକୁ ଆଶ୍ର କରି ଚାଲିବା ତାହେଲେ ଜୀବନ ଆଗେଇଯିବ, ତାହା ନହେଲେ ଆମ ଜୀବନ ଅନୁତା ଭିତରେ ଆମେ ହେଇଯିବା। ଯେ ଠାକୁର ବସୁଛନ୍ତି କେତେ ଆଲୋଚନା ବିଭିନ୍ନ ପ୍ରକାର ହେଇଛି, କ'ଣ ପଦ୍ଧତିରେ କହିବି ଯେ ଦିନେ ଠାକୁର ବସୁଛନ୍ତି ଆମର ମୁକ୍ତାକା ଜମିଦାର ଆସିକି ପହଞ୍ଚିଲେ, ସେ କଥା ଠାକୁର ସେ କମ୍ ବୟସ ଆସି ଆଲୋଚନା ହେଲା ବିଭିନ୍ନ କଥା ବସିଲେ, ଏବଂ ସେ ବାହାରିଲେ ମୁଁ ଘରକୁ ଚାଲିଲି, ଠାକୁର ନାହିଁ ରହିଯାଆନ୍ତୁ ଆସୁଛି ରହିଦିନି ରହନ୍ତୁ, ଠାକୁର ସବୁ ଇଏ ଆସିଲେ ଚମ୍ପକ୍ତ ବୋଲି ତାକୁ ଟାଣି ସାରି ଦିଅନ୍ତିନି, ସମସ୍ତେ ନିଜ ପାଖରେ ରଖିବେ ସଦାବେଳେ ମଣିଷ ତାଙ୍କର ପ୍ରତି ମଣିଷକୁ ଦେଖିଲେ ସେତେ ଆନନ୍ଦିତ ହୁଅନ୍ତି, ଯେମିତି ଆପଣ ଜାଣିଛନ୍ତି ଯେ କୃଷ୍ଣ ପଦାନ କୋଳରେ କେମିତି ବସିକିରି ଜଗର ସାଙ୍ଗରେ ବାରମ୍ବାର ସେଇ ଷ୍ଟିମର ଗାଡ଼ିରେ ଚାହିଁ ବସିଥିବେ, ସେତେ ଷ୍ଟିମରରୁ ଭକ୍ତମାନେ ଆସିବେ, ଯେଉଁ ନଆସନ୍ତି ଠାକୁର ବହୁତ ଅନୁତାପ କରନ୍ତି, ଷ୍ଟିମରରୁ କୁହନ୍ତି ନପ ସେ ଆଜି ଆସିଲେନି ଯେ ବହୁତ ଦୁଃଖରେ ଫେରନ୍ତି, ଯେଉଁ ଆସନ୍ତି ବା ଆନନ୍ଦିତ ହେଇଥିଲା, ତେଣୁ ଠାକୁର ମଣିଷ ପାଇଁ ସାହାଯ୍ୟ ଦେଇପାରନ୍ତି କିନ୍ତୁ ମଣିଷକୁ ଛାଡ଼ିପାରନ୍ତି, ମଣିଷ ଆପଣ ଟାକା ପରେ ଗତକାଲି ସେ ମଣିଷ ଘୋଷଣା କଲେ, ମଣିଷକୁ ଏତେ ଆପଣ କରୁଛନ୍ତି ତାଙ୍କୁ ସେ ପ୍ରେମକାଙ୍କର ମଣିଷ ତାଙ୍କର ଠିକ ପ୍ରେମ ଶାନ୍ତି ଆମେ ଯେଉଁ ହେଇଯାଇଛେ ତାକୁ ସେ ଆବରି ନେଇଛନ୍ତି, ଆମମାନଙ୍କୁ ତାଙ୍କର କଳାକୃତ କରି ଆମକୁ ଆବରି ନେଇଛନ୍ତି, ବର୍ତ୍ତମାନ ସମୟ ଯେଉଁ ହେଇଛି ଦୁର୍ବିପାକ ସମୟରେ ବର୍ତ୍ତମାନ ସଂଜର ଆପ୍ରୀତି ହେଇଯାଇଛି, ଆମେ ଯେ ଦୁର୍ବିଷ୍ଟ ବହିଛି ବର୍ତ୍ତମାନ ପ୍ରତିପଦ ଭିତରେ ମାନେ ଅଭିଜ୍ଞତା କରୋନା କମିଯାଇଥିଲେ ମଧ୍ୟ ତଥାପି ଭୟ ଭାଙ୍ଗି ଆମେ ଚାଲିଛେ, କେଉଁ ସମୟରେ କ'ଣ ହବ କହିହବନି, ଲହର ବା ଲହର ଆସିବା ଲହର ଚାଲିଯାଇଛି, ପୁଣି କେତେବେଳେ କ'ଣ ଆସିବ ତଥା ଆମକୁ ଆଜି ସାବଧାନ, ଆମେ ସତ୍ସଙ୍ଗୀ ଆମର ଚାଲିଛ ଆଚାର ଭୟ ରେମନ ହେବେ, ଆମେ ଗୁରୁ ଜୀବନ ଭଲ ହେବ, ଆମକୁ ଦେଖି ଲୋକ ଜୀବନ ଭଲ ହେବେ, ଆମକୁ ଦେଖି ଆମ ଆଚରଣ ବାକ୍ୟ ଆମ ଚାଲିଶଣ ଆଚାର ଭାବ ଏମିତି ହବ, ତାକୁ ଠାକୁର ଆମେ ଚାହିଁ ଯାଇଥିଲେ, ମୋର ସେ ସନ୍ତାନ ମୋର ସନ୍ତାନ କେମିତି ଚାଲୁ ଚାଲୁ ତାଙ୍କ ଏମିତି ହବ, ତାଙ୍କୁ ଦେଖିକି ପୁରୁଷ ସନ୍ତାନ ବୋଲି ସମସ୍ତେ କହିବେ, ଠାକୁର ଆମର ଭଲ ଚାହିଁବେ ସଦାବେଳେ, ଆମକୁ ସେତିକି ଭଲରେ ରଖିବା ପାଇଁ ଠାକୁର ଅସଦାବେ ଏକାଇଶ ବର୍ଷ ଅଲିଲାଖେଳା କରିକିରି ଆଜି କେତେ କଷ୍ଟ ସାଧ୍ୟ ଠାକୁର କରିକି ଯାଇଛନ୍ତି, କେତେ ପ୍ରତି ଜଣ ଉଦ୍ଧାର କରିଛନ୍ତି, କେତେ କ'ଣ ଈଶ୍ୱରପଟି ମାନଙ୍କୁ ରକ୍ଷା କରୁଛନ୍ତି, କେତେ ରବିଶକ୍ତିର ଚମତ୍କାର ବଳରେ କେତେ ରୋଗୀ ଜୀବନଦାନ ଦେଇଛନ୍ତି,
କେତେ ମୁକ୍ତ ମୁକ୍ତ ମଧ୍ୟ ବଞ୍ଚି ଉଠୁଛନ୍ତି, କେତେ ଶାନ୍ତି ଶକ୍ତି ସମସ୍ତେ ବଜାଇଛନ୍ତି, କେତେ କ'ଣ ପ୍ରକୃତରେ ଠାକୁର କରୁଛନ୍ତି ତାର କ'ଣ ପ୍ରୟୋଗ ନାହିଁ। ତେଣୁ ସେ ଚାଲିଗଲେ ତ ମୁକ୍ତା ଜମିଦାର ଚାଲିଗଲେ ମାନିଲେ ମୋର ବହୁତ କାମ ଅଛି, ଆପଣ ପିଲା ଲୋକ କହୁଛି ଆପଣ ପିଲା ଲୋକ ଆପଣ କ'ଣ ଜାଣିବେ, ଚାଲିଗଲେ ଚାଲିଲେ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଠାକୁର ବର୍ତ୍ତମାନ କହିଲେ ମୁଁ କହିଛି ରହିଯାଅ, ମୁଁ ଜାଣିଛି ତା ସମୟ ତାଙ୍କ ପାଖରେ ବହୁତ ଭୀଷଣ ସମୟ, ତେଣୁ ମୁଁ ତା କହିଲି ତୁମେ ରହିଯାଅ। ତେଣୁ ସେ ଆନୁଗତ୍ୟଟା ଅଭାବ ତାଙ୍କର ରହିବା କଲା, ଆନୁଗତ୍ୟ ରହିଲା ମୋ କହିଲି। ମୁଁ କ'ଣ କରିବି, କ'ଣ ଚାହେଁ ମୋର ପିଲା ମୋ ସନ୍ତାନ ସବୁ ଭଲ ରହିବ, ଏ ହେଉଛି ଗୋଟେ କଥା। ସେମାନେ ଏତେ ଜିନିଷ ଠାକୁର ସମସ୍ତେ ଭଲ ରହିବା ପାଇଁ ସବୁ ଆମ ଚାହୁଁଛି, କିନ୍ତୁ ଭଲରେ ରୁହନ୍ତୁ ମୋ ସନ୍ତାନ ମାନେ। ତେଣୁ ସେଇଟା ହେଉଛି ଆମର ଜୀବନର କାଣ୍ଡା, ସେଇଟା ଆମେ କହୁ। ତେଣୁ ଆମେ ତାଙ୍କୁ ଧରିକିରି କେମିତି ଭଲରେ ରହିବା ତାକୁ ଠାକୁର ସେ ଆମେ ଚାହିଁଛନ୍ତି। ଆମେ ଜୀବନ ମାନେ ଗୋଟେ କଥା ମନେ ପଡ଼େ, ଆମ ଗୁରୁ ଭଲ ତାଙ୍କର ଗୁରୁ ବିନା ମୋଦେ ଜୀବନ ନିର ମସ୍ତ ଜୀବନ ତାହାର ବିନା ମୁହୂର୍ତ୍ତେ ଖରା ମାନଛେ ସ୍ୱଭାବ ଦିଏ ଯାବେ ଚଲେ ମୋଦେ ଫେରେ ନାନା ଆସଲେ ଗୁରୁ ଠାକୁର ଆମର ଚାଷି ଖାସି ସବୁ ଗୋଟେ ଅନ୍ୟ ଅନ୍ୟ ଚାଲିଯିବା ଅନ୍ୟ କିନ୍ତୁ ତାକୁ ପୁରୁଷ ରହିବେନି, ଗୁରୁ ସାର ପାଉଥିବେ, ଗୁରୁ ଗ୍ରହଣ ଏକାନ୍ତ ଥିବ ଦରକାର। ତେଣୁ ସେ ଗୁରୁ ଗ୍ରହଣ କରିକି ଗୋଟେ ମନେ ପଡ଼େ ଗୋଟେ ପଢ଼ିଲା କଥା ଯେ ମୋଗଲ ସାମ୍ରାଜ୍ୟ ପାଇଁ ଛତ୍ର ଶିବାଜୀ, ଆପଣ ଛତ୍ର ଶିବାଜୀ ମହା ଜ୍ଞାନୀ ଏବଂ ପ୍ରଭାବଶୀଳ ବ୍ୟକ୍ତି ରାଜା, ଯଦି ସେ ମୋଗଲ ସାମ୍ରାଜ୍ୟ ଆକ୍ରମଣ କରୁଥାନ୍ତି, ଏଇ ସମୟରେ ଯୁଦ୍ଧ ଚାଲିଥାଏ, ପ୍ରଥମ ଯୁଦ୍ଧ ସରିଗଲା, ସେଟା ଶିବିର ସେ ବିଶ୍ରାମ ହେଉଛନ୍ତି, ଏଇ ସମୟରେ ତାଙ୍କର ମୋଗଲମାନଙ୍କର ଆସିଲା, ଆମେ ତ ଶିବାଜୀ ପାଇଁ ଗୋଟେ କୌଶଳ ପ୍ରବାଦ କରିବା, ତାଙ୍କର ଲୋକମାନଙ୍କୁ ଆକ୍ତ କରିବା। ବିଦ୍ୟମ ସେ ଅବସ୍ଥା ହେଲା, ଆଉ ଲୋକଙ୍କୁ ହାତ କରିବା ମାନେ ସେ ଗୋଟେ ବିପାର ଚିନ୍ତା କଲେ ଯେ ତେବେ ଛତ୍ରପତି ଶିବାଜୀ ଯୁଦ୍ଧ ଚାରିକି ଯିବେ ଶିବିରକୁ, ତା ପୂର୍ବରୁ ଗୋଟେ ସୁନ୍ଦର ଚରଣିକି ସଜିତ କରିକିରି ମୁଣ୍ଡରେ ଉଡ଼ାଣ ଦେଇକି ତାଙ୍କୁ ନେଇକି ତାଙ୍କ ବିଶ୍ରାମରେ ବସିଲେ। ଯଦି ଛତ୍ରପତି ଶିବାଜୀ ଗଲେ ଯେତେବେଳେ ଦେଖିଲେ କି ଜଣେ ବସୁଛନ୍ତି, ନାରୀ ବସୁଛନ୍ତି, ସେଥିରେ ସେ ଖଣ୍ଡାଟ ପେରେ ତାଙ୍କର ମୁଣ୍ଡର ଉଡ଼ାଣ ଟାଙ୍କିଲେ, ସେ ଭୟ ଭିତରେ ଖରାପ ହେଇଗଲେନି, ସେ ଖଣ୍ଡାକୁ ଦେଖିକି ଚରଣନୀତି ହେଲେ। ତାପରେ ସେ ହଠାତ୍ କିଆ କହୁଛନ୍ତି ତୁମେ ଏତେ ସୁନ୍ଦର ହେଇଛ ପାଖକୁ ଯାଇକିରି, ସେ ମୋର ମା ପରି ତୁମେ ସୁନ୍ଦର, ମୋ ମା ପରି ତୁମେ ସୁନ୍ଦର, ମୋ ମା ଯେମିତି ସୁନ୍ଦର ହୁଅ ତୁମେ ସେମିତି ସୁନ୍ଦର, ଭାରି ସୁନ୍ଦର ହୁଏ। ତାପରେ ସେ ଆଖିର ଲୋକ ସେଇ ମା କଥା ଶୁଣିକିରି ତାଙ୍କୁ ଅଶୁ ବିଷୟ ଦେଇଥାନ୍ତି, କ'ଣ ଘଟଣା ଶୁଣିଲା, ଏ ହେଇଛି ଘଟଣା ପରିପ୍ରକାଶ କଲା। ପରିପ୍ରକାଶ କଲାରେ ସେତେବେଳେ ପରିପ୍ରକାଶ କଲେ ସେ ନାରୀ ଏକଥା ସମସ୍ତେ ନାରୀ ପରିପ୍ରବେଶ କଲେ, ତାପରେ ସବୁ କଥାଟା ପ୍ରକଟ ହେଲା। କାହିଁକି ନା ସେ ନାରୀ ତାଙ୍କର ଏଇ ସୌନ୍ଦର୍ଯ୍ୟରେ ବଶୀଭୂତ ହେଇକି ରାଜା ତାଙ୍କ ସହିତ ଜାତିଯାପନ କରନ୍ତି, ତାହେଲେ ତାଙ୍କ ଯେଉଁ ଦେହରୁ ଇଏ କ୍ଷୟ ହବ, ଶକ୍ତି କ୍ଷୟ ହବ, ଯାହା ଦ୍ୱାରା କି ସେ ମଧ୍ୟ ପରାସ୍ତ କରିପାରିବେ, ଆମେ ଗାଜନ ପରିସ୍ଥା ପରାସ୍ତ କରିପାରିବା, ଏଇ ଭାବ ନେଇକିରି ସେ ଏବେ ସୁନ୍ଦର କରନ୍ତି ତାଙ୍କ ପ୍ରବେଶ କରିବେ। ତାଙ୍କ ଶକ୍ତି କ୍ଷୟ ହେଲେ ଛତ୍ରପତି ଶିବାଜୀ ରାମଠାରୁ ହାର ମାନିବେ, ଏଇ ଗୋଟେ କୁଶଳ କୌଶଳ କରିକିରି ସେ ନିଜର ଲୋକମାନଙ୍କୁ ଛତ୍ରପତି ଶିବାଜୀଙ୍କ ଲୋକମାନଙ୍କୁ ହାତ ମୁଣ୍ଡା ନେଇକିରି ଏ ବ୍ୟବସ୍ଥା କରିଥିଲେ। କିନ୍ତୁ ଜୀବନରେ ତାଙ୍କର ଅଛି କିଏ, ଗୁରୁ ରାମଦାସ। ତେଣୁ ଗୁରୁ ନଥାଇ ଅର୍ଜୁନ ତାଙ୍କ ସଦକ୍ଷ, ଗୁରୁ ଯାହା ଅଛନ୍ତି ମୁଣ୍ଡରେ, ଯାହା ଗୁରୁ ଯାହାର ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ତାକୁ କୌଣସି ଭୟ କରିବା ନାହିଁ। ତେଣୁ ଏଇ ହେଉଛି ଗୋଟେ ଦିନ ଅଭାବରେ ଘଟଣା ସ୍ଥିତି ଘଟଣା। ତାହେଲେ ଆସୁଛନ୍ତି ବସୁଛନ୍ତି ଠାକୁର ପାଖରେ, ଠାକୁରଙ୍କର ଗୋଟେ ଗାଡ଼ି ଦରକାର, ତେଣୁ ଠାକୁର 800 ଟଙ୍କା ଲଗେଇଲେ, 800 ଟଙ୍କା ଦେଲେ ସିଏ ଆଜ୍ଞା କହିକି ଗଲେ ଗାଡ଼ି ଦରକାର, କୋଉ ଗୋଟେ ମଡେଲ ଗାଡ଼ି ତାଙ୍କୁ କହିଦେଲେ ଏଇ ମଡେଲ ଗାଡ଼ି ଦରକାର। ତାପରେ ସେ କାଲକାଟା ଚାଲିଛି, ଯେହେତୁ ବାଟରେ କଲେକ୍ସନ ତାଙ୍କର ହେଇଗଲା, ମାନେ ଗାଡ଼ି ପାଇଁ ଟଙ୍କା ଦରକାର, ସିଏ କଲେକ୍ସନ ହେଇଗଲା। ସେଥିରେ ଯାଇକି ସିଏ ବିଲର ପହଞ୍ଚନ୍ତି, ଏ ଗାଡ଼ି ଦଶ ମାସ 12 ମାସ ସମୟ ଦରକାର, ବୁକିଂ କଲେ ଏପଟେ ମିଳୁନି, ଆପଣ କହୁଛନ୍ତି ଆମର ଠାକୁର ଯାଇଛନ୍ତି। ତାପରେ ସେ ଖାତାପତ୍ର ଦେଖିଲେ, ଠାକୁର ଯାଇକି ଶୁଣିଲେ, ଖାତାପତ୍ର ଦେଖିଲେ, ଆଜି ଜଣେ ଭାଇଙ୍କୁ ନେବାର ଅଛି, ଦେଖିଲେ ସେ ଭାଇ କୋଉଠି ନା ଏଠାରୁ ସେ ଆସୁଦା ତାଙ୍କ ଘରକୁ ଚାଲିଲେ, ଠାକୁର ଯାଇଛନ୍ତି, ସେ ତ ଭକ୍ତ ବାଲିସା ଧରୁଛୁ, ସେ ତ ଅତି ଭକ୍ତ ଆସୁଦା, ଏତେ ଗାଡ଼ି ସେ ଠାକୁର ଦେଇଛନ୍ତି ଜୀବନରେ, ତେଣୁ ସେ ଠାକୁର ଯାଇଛନ୍ତି, ଠାକୁର ଯାଇଛନ୍ତି ତାଙ୍କ ଘରକୁ ଗଲା, ଦେଖି ତାଙ୍କ ଦୁଆରେ ମୁଁ ଦେଖିଲେ ତାଙ୍କ କାନ୍ଦୁଆଳି କରିଛି, କୌଣସି ବୁଲିଲେ ସେ ଭାଇ କହିଲେ ମୋର ମା ଚାଲିଗଲା। ନା ମୁଁ ଆସିଥିଲି ଆପଣ ଏମିତି ଗୋଟେ ଲୋକ ବୁଝିଲେ, ଆପଣ ଗୋଟେ ଗାଡ଼ି କ'ଣ ନେବାକୁ ଥିଲା, ଆଜି ତମର ଗାଡ଼ି ଡେଲିଭରି ନେବାର ଆଜି ସମୟ, ଆଜି ମୋର ଠାକୁର ବି ଚାହିଁଛନ୍ତି, ଠାକୁର ଅମୃତସର ଚାହିଁଛନ୍ତି, ମୁଁ ତାଙ୍କର ଭକ୍ତ ଏମିତି ମୋତେ କହିଲେ ସେ ଚାହିଁଛନ୍ତି ଗୋଟେ ଗାଡ଼ି ତାଙ୍କ ସେଇ ମଡ଼େଲ ଦରକାର, ଏ ଗାଡ଼ି ଆଉ ନାହିଁ, ତାହେଲେ ମୋର ଆଉ ଗାଡ଼ି ନେବାର ଆବଶ୍ୟକ ନାହିଁ, ମୋର ଏଇ ଅବସ୍ଥା ଜାଣି କହିଦେବେ, ସେ ପହଞ୍ଚିଲେ, ପହଞ୍ଚିକିରି କହିଲେ ତାଙ୍କର ଏଇ ଅବସ୍ଥା ହେଇଛି, ତାପରେ ସେ ଗାଡ଼ି ନେଇକି ଠାକୁର ପହଞ୍ଚିଲେ,
তাহলে গাড়ি আনলু না কেন এ বুঝতে সে যা চাহিছেন হব ঠাকুর চাহিছেন সে মডেলের গাড়ি তখন সে চাহিছেন তবে নিষ্ঠা আনুগত্য নিষ্ঠা মানে নিষ্ঠা আনুগত উচ্চমঞ্জের পথে তো কইবি তাহলে নিষ্ঠা বলে রে তাহলে আসলে তো নিষ্ঠা বলে রে সে এটু ন পাইকি তাঁকর যে ডেলিভারি যেহার যে ডেলিভারি বুকিং করছে তাঁক হলে যাইকি তাঁকঠ মতো খবর আনিকি দেইকি গাড়ি গাড়িকে পৌঁছিবি দেখুন এতে নিষ্ঠা আনুগত্য দেখুন এতে নিষ্ঠা নথিলে কিছু হব নাই এবং গুরু রামদাস আমার বিজয় ছিলা আনুগত্য তাঙ্কর গুরুপতি কিন্তু তাঁকর নিষ্ঠা রয়েছিল নিষ্ঠা বলে মনে সব অসাধ্য করিপারে নিষ্ঠা আনুগত্য বলে মনে অসাধ্য করিপারে ফলে আমার আপনার জানিছেন ভক্ত বীর আমার সুশীল বসু সে থাকে ঠাকুর বসছেন তো কহিল আন্দোলন করিকি হঠাৎ বসু তুমি আন্দোলন যাতে কালকে যাও কাহিঁকি না তুমি যাব আমার বাবুই দেবী এবং তাঁক কিছু নদী জানকি দাস বসু আর এই বারিশ্বর আজ্ঞা গলি যাইকি বসে তাঙ্কর মধ্যে ঠাকুর পঠাইছে বুঝি রহ ঠিক আছে সে রহিলে কলে তারপরে আলোচনা কলে আলোচনা করি তারপরে তো বসিয়ে দিয়ে সে এই সময় সে উপর মালারে রাখতি চাই জানবে উপর তার ভিতরে এই বসছি তাহলে যাইছেন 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 অডি ঘন্টা পরে আসলি অডি গেলে কোনো গেলে দেখলে তারপরে আসি পৌঁছন্তি যে পৌঁছলে কোনো তুমি এমনি তাঁকে আসিবার সময় হয়েগলা তেমু মুঁ তাঙ্কর অভ্যর্থনা করে গলি ইয়ে করতে দেবী না আপন তো আমি তলে দেলে আপন তো উপর বলে সে আপনি জানলে কিছু আসুচি আমি জানিপারে তাঁকর আসিবা জানিবা বসিবা সব মু জানিপারে জানিব সব মু জানিপারে এমনি তাঁর চালিশ জন্ম এমনি দেখি তার ভক্তি নিষ্ঠা সম্প্রতি আনুগত্য দেখি সে গেল ভক্তি আসবো ষষ্ঠ ইয়ে ঠাকুর দিয়ে ফেরাস করে ঠাকুর দেখুন দাম্পত্য নেই এতিয়া দাম্পত্য এমনি হওয়ার কথা স্বামী গুরু কোন করছেন স্বামী বসিয়া উঠিয়া খাইবা আসিয়া সব কিছু তার লক্ষ্য দর্পণ রয়েছে ছিল সে ধরি প্রভাবিত সেমিতি যাহা বলে সুভাষ চন্দ্র বসু ভাইয়া এটি মহান ব্যক্তিত্ব খুব সেমান সন্তানের পাইতে এবং ঠাকুর ১৯২৩ ২২ জানুয়ারি ৩০ তারিখে বাহিনী ঠাকুর ২৩ দুই তারিখে আসি পুরী মাসাদিকে রহিলা বন্ধা কলা মাসাদিকে আসি রহিদেলে এবং তাঙ্কর সেবা চেষ্টা করি আমি এমনি ঠাকুরঙ্কু সে পর্যায়ে ছাইবে সেই জানিক প্রভাবিতঙ্কর সন্তান সুভাষ চন্দ্র বসু দেখুন কেটে সে মধ্যে উঠিল পরীক্ষা করতে ঠাকুর যে দেখুন কেমন দাম্পত্য ঠাকুর তো নিজে তাঁকর সমস্ত কিছু নিজের এই চলের ভিতরে চল চলের ভিতরে সব দেখেছিলেন না ঠাকুর দেখলে দাম্পত্যজীবন এমনি লিখবে আছে সময় শিখেই গেলে দেশ নিয়ে দেখো দাম্পত্যজীবন এমনি হওয়ার কথা স্বামী তো সম্পর্কে এমনি মধুর হওয়ার কথা যার দ্বারা কি সুসুন্দর আছে বিবাহ সংস্কার ভিতরে আমি যে বিভিন্ন আলোচনা করছে সুপ্রদম সুপ্রদম বিবাহ করলো এই তো বিবাহ এমনি সময় করেনা সে ভুল তো এই বিবাহটা যে বিবাহ আছে বিভিন্ন লোক করছেন তাহলে জানা উচিত দেখন্তু এইপরে নিষ্ঠা আনুগত্য এমনি থাকলে সবুজ হয়েপারে নিষ্ঠা আনুগত্য নথলে উৎসম নথলে মধ্যে কিছু অসাধ্য তাদের সাধ্য করিপারিব তেমন সেই বিভিন্ন জানিয়া উচিত কথা ତାପରେ ଇଏ ବସିଛନ୍ତି ଆମର କମଳା କମଳାକାର ସରକାର ଧରିଥିଲେ ଇଏ ଟାଟା ଆସିଲି ପାଇଁ ଚାକିରିକୁ ଆପଣ ଜାଣିଛନ୍ତି ସବୁ ଜୟଗଡ଼ ଯାଇଛନ୍ତି ଆଉ ରତନ ସରକାର ଧର ପୁତ୍ର ସିଏ ମାଟ୍ରିକ୍ ହେଲେ ତୁ ଏଠି ମେକାନିକାଲ ଯେମିତି ଏତେ ପାରକ୍ଷମ ତାଙ୍କ ରହିଛି ଟାଟା ଶିଳ୍ପାଠାରେ ସିଏ ଗୋଟେ ମେକାନିକାଲ ଉପରେ କାମ କରିବେ ବହୁ ମାନେ ଅସାଧ୍ୟ ଯନ୍ତ୍ର ସବୁ ରିସିପ୍ରଦାନ କରୁଥିଲେ ବହୁ ଗାଡ଼ି ସଜାଇ କରୁଥିଲେ ତାଙ୍କର ଯାହା କୁହନ୍ତି ତାଙ୍କୁ କୁହାଯାଏ ଯେ ଷଷ୍ଠ ନେତା ତାଙ୍କ କାମ କରୁଛି ଷଷ୍ଠ ନେତା ତାଙ୍କ କାମ କରୁଥିଲା କମଳା କାଳ ନେତା ସରକାର ପ୍ରଥମ ସରକାର ଯିଏ ଆପଣ ଯେ ଆନ୍ଦୋଳନ ଉଠିଛନ୍ତି ଆମର ଦେବର ଆନ୍ଦୋଳନ ଦାୟିତ୍ୱରେ ଅଛନ୍ତି ତାଙ୍କର ହିଁ ପୁଅ ସିଏ ପ୍ରଥମ ସରକାର ତ ଆପଣ ଜାଣିଛନ୍ତି ଜଣେ ବି ସରକାର ଠାକୁର ପଠାଇଲେ ତେବେ ସେ ତାଙ୍କୁ ପରୀକ୍ଷା କଲେ ଯେ ଦେଖନ୍ତୁ କେମିତି କ'ଣ ନା ଏମିତି ମୁଁ ଏଇ ହାତରେ ସେ ତାଙ୍କୁ କହିଲେ ତ ଏଇ ହାତରୁ କେତେ ଲୋକ ମାରୁଥିଲି କେତେ କ'ଣ କରୁଥିଲି କେତେ ଜଣ ହାତ କେତେ ପ୍ରୋଗ୍ରାମ କରୁଥିଲି ଏ ହାତରେ ଆଜି ପ୍ରସାଦ ବାଣ୍ଟୁଛି ଏଇ ଦେଖନ୍ତୁ ଏତେ ମାନ ଆଜି ପ୍ରକଟ କଲେ ଠାକୁର ଦେଖନ୍ତୁ ସାମାନ୍ୟ କଥା ବିଶ୍ୱ ସରକାର ବେଳେ ଆମର ଅହଙ୍କାରୀ ଲୋକଙ୍କୁ ସେ ମୋତେ ସେଠି ବଞ୍ଚିତ କରିପାରିଥିଲେ ସେ ତ ଜାଣିଛନ୍ତି ଆମେ ଇନ୍ଦ୍ରଧନ ଦେଖିବା ପାଇଁ ସେ କହିଥିଲେ ସେ ଯାହା ହେଲା ଆପଣ ଫେଲୁ ସେ ଜାଣିଛନ୍ତି ଯାହା ଆପଣ ଜାଣିଛନ୍ତି ଠାକୁର ସମସ୍ତଙ୍କୁ ଦେଖିଲେ ସେ କିନ୍ତୁ ଗୋଟିଏ ଇନ୍ଦ୍ରଧନ ଭିତରେ ଆମେ ବିଜେପି କରିପାରିଥିଲେ ତେଣୁ ଠାକୁରଙ୍କର ଯେ ଅଭାବିଲ ଅବସ୍ଥା ଆମେ ଜାଣିଛେ ତାର କିଛି ନାହିଁ ତେବେ ବଡ଼ ମାଆଙ୍କ କଥା ଟିକେ ମନେ ପଡ଼ୁଛି 1923 ବଡ଼ ମା ଯେଉଁ ଦେବଘର କଥା ବଡ଼ ମା ଘରେ ପ୍ରସଙ୍ଗ ମାନେ ଚାଲିଥିଲା ପ୍ରାର୍ଥନା ଚାଲିଲା ପ୍ରସାଦ ଦିନ ଉତ୍ସବ ପ୍ରସାଦ ପ୍ରସାଦ ଦିନ ପରେ ପ୍ରାର୍ଥନା ଚାଲିଛି ପ୍ରାର୍ଥନା ସରିଲା ପରେ ସେତେବେଳେ ବଡ଼ ଲକ୍ଷ୍ମୀ ନିଜେ ଭୋଗ ବାଣ୍ଟୁଥିଲେ ପ୍ରସାଦ ବିତରଣ କରୁଥିଲେ ସମସ୍ତେ ପ୍ରସାଦ ବି ନିଜେ ଲକ୍ଷ୍ମୀ ବାଣିଥିଲେ କମ୍ ଭକ୍ତ ବର୍ଷା ଭୀଷଣ ଚାଲିଛି ବର୍ଷା ଚାଲିଛି ଛାଡ଼ୁନି କ'ଣ କରିବା ଏଇ ସମୟରେ ସମସ୍ତେ ବିକଳ୍ପ ଠାକୁର ପାଖକୁ ଯାଉଛନ୍ତି କ'ଣ
ତାଦବାଇଲେ ଯିବି ଘରକୁ ଈଶ୍ୱର ଠାକୁର ନିବେଦନ ଅଛି ଠାକୁର ଲାଗୁ ବ୍ରତଦୀପ ବଡ଼ ହେଉଛି ଈଶ୍ୱରରେ ଠାକୁରଙ୍କୁ କଥା ଶ୍ରଣ କରି ସେ ଆକାଶକୁ ଛାଇଁ ଆମେ ଚାହିଁଦେଲେ ରାସ୍ତା ଦେଖା ହେଲା ସମସ୍ତେ ଆଣିଛନ୍ତି ବର୍ଷା ଆସ୍ତେ କରିଦେଲା ଏଟା ବିକଳ ପ୍ରାର୍ଥନା ପ୍ରସାଦ ଶୁଣିଗଲା ସମସ୍ତେ ପ୍ରସାଦ ପାଇଲେ ଘରକୁ ଗଲେ ଇଏ ହେଉଛି ଶୀତ ମାଆଙ୍କର ଯିଏ ଏଇଟା ଶକ୍ତି ରହିଥିଲା ଏଠି ସ୍ୱାମୀ ନିଷ୍ଠା ସେ ସ୍ୱାମୀଙ୍କର ଏତେ ନିଷ୍ଠା ବଳରେ ସେ ଚାହିଁଲେ ମଧ୍ୟ ସେ ନିୟତିର କଥାରେ ମଧ୍ୟ ସେ ରଖିପାରୁଥିଲେ ନିଷ୍ଠା ଥିଲେ ସେ ସ୍ୱାମୀ ନିଷ୍ଠା ତାଙ୍କର କେବେ ସେ ସ୍ୱାମୀ ମା ଦେଇ ଭାବି ନାହାନ୍ତି ବିଷ୍ଣୁ ଠାକୁର ସବୁ ଠାକୁର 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 ସଦାବେଳେ କେତେ ଜୀବନରେ ସେ କେତେ ତେଣୁ ସେ ତ ଜାଣିପାରୁଥିଲେ ଠାକୁର ନା ତାଙ୍କୁ ସବୁଦା ଠାକୁର ବସୁଛନ୍ତି ଆପଣ ଜାଣିଛନ୍ତି ଯଦି ଆଶ୍ରମରେ ଟିକେ ଶୀତ ଭଳିଆ ଚାଲି ଆସୁଛି ଏଇ ସବୁ ବସୁଛନ୍ତି ଆପଣ ଆଲୋଚନା ଚାଲିଛି ଏଇ ସମୟରେ ଠାକୁର ବାରମ୍ବାର ଆକାଶ ଚାହୁଁଛନ୍ତି ଆକାଶ ବାରମ୍ବାର ଚାହୁଁଛନ୍ତି କଣ ସାର୍ ଆପଣ ବାରମ୍ବାର ଆକାଶ ଚାହୁଁଛନ୍ତି କଣ କଥା ତାହେଲେ କଣ ତୁମେ ଜାଣିବ ବହୁ ଅଶାନ୍ତ ଆସ୍ତେ ମୋତେ ଠାକୁର ଆକୃତି ପ୍ରାର୍ଥନା କରି ଦେଖାଉଛନ୍ତି ଠାକୁର ଆମକୁ ମୁକ୍ତି ଦିଅ ମୁକ୍ତି ଦିଅ ମୁକ୍ତି ଦିଅ ବାରମ୍ବାର ପ୍ରାର୍ଥନା ଆମକୁ କରୁଛନ୍ତି ଦେଖନ୍ତୁ ଆତ୍ମାନେ ମଧ୍ୟ ତାହାର ଗୋଟେ ଜ୍ୱଳନ୍ତ ପ୍ରବଣ ଆପଣ ଯାଇଛନ୍ତି ଆପଣ ଯେଉଁମାନେ ଯାଇଛନ୍ତି ଦାଦନ ନଦୀ ଆମେ ଯାଇଛୁ 1966 ଦାଦନ ନଦୀକି ଆପଣ ଦେଖିଛନ୍ତି ଦାଦନ ନଦୀରେ ଆମର ସବୁ ଗାଧ ଯାଇଛି ଦାଦନ ନଦୀ ଦାଦନ ଗୋଟେ ଶ୍ମଶାନ ଥିଲା ପାଖରେ ଦୁଇର ସ୍ୱାମୀ ସ୍ତ୍ରୀ ସେ ତାଙ୍କ ଭିତରେ ବହୁତ ଝଗଡ଼ା ହୁଏ ତାଙ୍କ ଦୁଇଙ୍କର ଇଏ ହେଲା ତାଙ୍କ ଜୀବନ ଏଇଭଳିଆ ସମ୍ବନ୍ଧ କରିଛି ତ ସେ ଆତ୍ମା ସେଇ ସାହାଯ୍ୟ ମାନେ ଦାହ କରାଯାଇଥିଲା ସେ କ'ଣ କରନ୍ତି ଆତ୍ମାମାନେ ଆସି ପରମାତ୍ମାଙ୍କୁ ପ୍ରତିନାଶ ଠାକୁରଙ୍କୁ ପ୍ରତିନାଶ ଦିନେ ଏମାନେ ମଙ୍କିଳା ଆମର କାର୍ଯ୍ୟ ଦିଦା ଠାକୁରଙ୍କୁ ହଲେଇ ଦେଲେ ନିରାମିତ ହେଇଯାଏ ତେଣୁ ଠାକୁରଙ୍କୁ ହଲେଇ ଦେଲେ ଠାକୁର ଶୋଇବାକୁ ଯାଉଛନ୍ତି ସେମାନେ ଦାଙ୍କୁ ଯାଇ ଗଙ୍ଗାକୁ ପଳାଇ ଆସିଲେ କବାଟ ଦେଇକି ପଳାଇ ଆସିଲେ ତାଙ୍କର ଶୋଇଲେ ଆଉ ଏଇସବୁ ଦେଖା ହେଲା ଯେ ଗୋଟେ ଆଲୁଅ ଦୁଇଟା ଆଖି ଗୋଟେ ଡ୍ରମ୍ପ ଲାଇଟ୍ ଗୋଟେ ଦୁଇଟା ଆଲୁଅ ଆଖି ତେଣୁ ଏପରି ମାଡ଼ି ଆସୁଛି ସେଇ ଦାଦା ନଦୀ କୂଳରୁ ଏବଂ ଆମର ବଡ଼ ବଙ୍ଗଳା ପଳି ଆସୁଛି ଏମାନେ ଚାହିଁକି ଦେଖିଲେ ଆସିକି ଦେଖିଲେ ଆସିକି ଠିକ୍ ଠାକୁର ଘରେ ପଶିଲେ ଠାକୁର ବୋଲି ଚାରି ତିନି ଥର ଠାକୁର ବୁଲିଲେ ଠାକୁର ବୁଲିଲେ ଠାକୁର ପ୍ରଣାମ କଲେ ତା'ର ଦିନ ମାନେ ଦେଖିକି ଠାକୁର ପଶିଲେ ତାକୁ ଆମେ ଏହା ଦେଖିଲୁ ଆଜି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ ତାପରେ ଏଇ ଅବସ୍ଥା ଦୁର୍ବଳ କଲେ ସବୁଥିରେ ସେ ଆସନ୍ତି ତାଙ୍କ ସେ ଆଶ୍ରା ରଖନ୍ତୁ ଶାନ୍ତି କରିବା ପାଇଁ ସେ ପ୍ରତିଦିନ ଆସିକି ଦର୍ଶନ କରି ଯାଆନ୍ତି ଦେଖନ୍ତୁ ସେ ଆତ୍ମା ପ୍ରଶାନ୍ତ ଆତ୍ମା ସେ ଆଜି ପରମାତ୍ମା ସହିତ ତାଙ୍କ ଦର୍ଶନ କରିବା ପାଇଁ ତାଙ୍କ ଜୀବନକୁ ସୁସଂକୃତ କରି ତାଙ୍କ ପାଖରେ ଏମିତି ଶାନ୍ତି ପାଇବେ ସେ ଅବସ୍ଥା ମଧ୍ୟ ସେମାନେ କ୍ୟାରାଜି କରୁଛୁ ଆମେ ଯେଉଁ ଅଶାନ୍ତ ଆତ୍ମା ଚାଲିଯାଉଛି ଯାଉଛି ଆତ୍ମା ଅଭିନେଶ୍ୱର ଆତ୍ମା କ'ଣ ଯାଇନି ସେ ଘୁରି ବୁଲୁଛି ବିଭିନ୍ନ ଜାଗାରେ ସେଦିନ ମଧ୍ୟ ସେଠି ଘୁରି ବୁଲୁଛନ୍ତି କେତେ ଜୀବନର ଦୃଷ୍ଟାନ୍ତ ରହିଛି ଠାକୁରଙ୍କ ଜୀବନରେ ଥରେ ଆମର ଇଏ ଆଉ ଥରେ ଗୋଟେ ସମ୍ୟକ୍ତ ହେଇଯିବ ତେଣୁ ବଡ଼ଦାନ କଥା ଲକ୍ଷ୍ମୀ କଥା ବଡ଼ଦାନ କଥା ବଡ଼ଦାନ ଯାଉଛନ୍ତି ବାରିପଦା ଆପଣ ଯାଇଥିଲେ ବାରିପଦା ଭାଇମାନେ ଯାଇଥିଲେ ଅଛନ୍ତି ଆପଣମାନେ ଆମେ ସ୍ୱତନ୍ତ୍ରୁ ଦେଖିଥିଲୁ ପ୍ରତିଶିକ୍ଷା ବହିରେ ଗୋଟେ ଲେଖା ହେଲେ ବଡ଼ଦାନରେ ରେଷ୍ଟ ନେଇଥିଲେ ରେଷ୍ଟ ଯାଉଛନ୍ତି ଏ ସମୟରେ ଗଲାବେଳେ ବେତନ ସାରି ପଟକା ମୋହନ ଡ୍ରାଇଭର ଆପଣ ଜାଣିଛନ୍ତି ସେ ବଡ଼ଦାନର ଡ୍ରାଇଭର ନାଁ ମୋହନ ମୋହନ କହୁଛି ମୋହନ ରଖ ଗାଡ଼ି ଏଠି ପଡ଼ିଯାଏ ଦୋକାନ ବେତନ ପାଇଁ ମାଟି ତାଙ୍କ ନାଁ ମିଲି ମିଲି ମାନା ଏଇ ସମୟରେ ତାଙ୍କ ଗାଡ଼ି ଅପହିତ ଦେଖିଲେ ସେଠି ଚାହା ଖାଇବା ତାଙ୍କ ସମୟ ଭାଇ ବସିଛନ୍ତି ବଡ଼ଦାରେ ଓହ୍ଲେଇ ପଡ଼ିଲେ କ'ଣ ମା ଖାଇବ ବଡ଼ଦା ଖାଉଛନ୍ତି ଚାହା ଖାଇବାକୁ ବୋଲି ଏଠି ମା ପରେ କହିଲେ ଯାଇକି ପହଞ୍ଚିଲେ ସେ ମା ପାଖରେ ଚାହା ଖାଇବେ ସେ ମା ଆସନ୍ତି କହିଲେ ସେ ବଡ଼ଦା ଚାହା ମାଗୁଛନ୍ତି ତାଙ୍କର ସେ କ'ଣ କରି ତାଙ୍କ ଯେଉଁ କରୁଥିଲି ମହିଳା ମହିଳା ଶୋଇଥିଲା ସେଇଠି ଚାହା ଦି ସବୁ କରିକିରି ମଜା ମଜି କରି ସୁନ୍ଦରରେ ଏଠି ଚାହା ଠିକ୍ କରିଲେ ବଡ଼ଦାଙ୍କୁ ଆଣିକି ଆସିଲେ ଚାହା ଦେଲେ ବଡ଼ଦା କହିଲେ ଭଲ ଅଛ ନା ଚାହା ଖାଇଲେ ବଡ଼ଦା ଚାଲିଗଲେ ନା ଆଉ ସମୟ ହେଲେ ଯିବୁ ଦେଖା କରିବୁ ଏତେ ପରି ବଡ଼ ଚାଲିଗଲେ ତା ପରମେଶ୍ୱର ଜଣାଗଲା ସେ ମାଆଟି ଦୀକ୍ଷା ନେଇଥିଲା ଏବଂ ସେ ଭୟରେ ତାର ମାନେ ଘରେ ତାର ବହୁତ କଷାହାତ କରୁଥିଲେ ତେଣୁ ସେ ଭୟରେ ତାର ଠାକୁର ବିଗ୍ରହ ବିଗ୍ରହ ସବୁ ରଙ୍ଗରେ ରଖିଛି ନିଷ୍ଠୁ ଠିକ୍ ଠିକ୍ କରେ ନିଷ୍ଠୁ ଠିକ୍ କରେ ତାର ଏତେ ଆନ୍ତର୍ଯ୍ୟ ରହିଛି ଏତେ ଭକ୍ତି ରହିଛି ସେ ବଡ଼ଦାନ ପ୍ରତି କି ସିଏ ଦେଖିକି ବଡ଼ଦାନକୁ ଦେଖିକି ମୋ ସ୍ୱାମୀ ଆଜି ହଁ ଦର୍ଶନ କରିବା ନିଜେ ଚାହା ଆଣିକି ଦେଲା ନେଇକିରି ଦେଖିଲେ ସେ ଦେଖ ସେ ଦେଖନ୍ତୁ ଠାକୁର ବଡ଼ଦାନ ସେ ଆକଳ ପ୍ରାର୍ଥନା ସେ ସଦାବେଳେ ପ୍ରାର୍ଥନା କରେ ସେ ତ ବହୁତ ଅସୁବିଧା ବି ରହିଛି ଦୋକାନ ଆଜି କରି ଚାହା ଦୋକାନଟି କରିଛି ତେଣୁ ନିଷ୍ଠା ତ ଏମିତି ଆମ ନିଷ୍ଠା ଅନୁଭୂତି ଥିଲା ଯାହାଦ୍ୱାରା କି ଯେଉଁ ବଡ଼ଦା ମଧ୍ୟ ତାଙ୍କୁ ଦର୍ଶନ ଦେଇକିରି ଚାହା ତାହାଦୁରୁ ଯେମିତି ଆମର ଯାହାଦୁରୁ ଫଳ ଖାଇକି ସେ ଅନ୍ତର ସେମିତି ତାହାଦୁରୁ ଚାହା ଖାଇକି ମଧ୍ୟ ଯେଉଁ ଯିଏ ଚାହା ସ୍ପର୍ଶ ମଧ୍ୟ କହୁଛି ସ୍ପର୍ଶ କରନ୍ତିନି
ସେ ତାଙ୍କର ତେଣୁ ଚାହା ଖାଇ ଗଛ ଦେଇପାରେ। ଦେଖନ୍ତୁ ନିଷ୍ଠା, ଏତେ ନିଷ୍ଠା, ନିଷ୍ଠା ବଳରେ ମଣିଷ ଅଶାନ୍ତି ସାଧନ କରିପାରେ। ବର୍ତ୍ତମାନ ଏମିତି ସମୟ ଆସିଛି ସେମାନେ ଆମକୁ ନିଷ୍ଠା ଭଳି କୁଶଳ ତିନିଟା ଜିନିଷ ଦରକାର। ତାହା ନହେଲେ ଆମେ ଦାଦାଙ୍କର କଥା ଆପଣମାନେ ଜାଣିଛନ୍ତି, ଦାଦା ଯିଏ ବସିଛନ୍ତି ପୁରୀ ଠାକୁର ବାଡ଼ି ବସିଛନ୍ତି ସମୁଦ୍ର କୂଳରୁ ଜଣେ ଦମ୍ପତି, ମାନେ ଦମ୍ପତି ରହିଥିଲେ ପାଖରେ ଜଣେ ସମ୍ପୂର୍ଣ୍ଣ ଏଡମିଶନ ଶଙ୍କର ଏଡମିଶନ ଲଲ ଅଛି ପାଖରେ, ଆପଣ ଯାଇଥିଲେ ସେମାନେ ରହିଥିବେ ସେଠି ଲଜ୍ ଗୋଟେ ପାଖରେ ଅଛି, ଏଠି ରହିଥିଲେ ଯାଇ ସମୁଦ୍ର କୂଳରେ ଗାଧା ପାଧା କରନ୍ତି। ତାଙ୍କର ଲୁଗାପଟା ସବୁ ନେଇ ଏଠି କାହାର ପଇସା ପତ୍ର ନେଇ ଥୋଇକିରି ସେ ନୂଆ ଆଲିରେ ଗାଧା ମାନେ ଗାଧିବା ପିଇବା ସେମାନେ ଇଂଲଣ୍ଡ ଜର୍ମାନୀ ବାଲା ସମୁଦ୍ର ଗାଧୋଇ ହେଇଛନ୍ତି, କିନ୍ତୁ ତାଙ୍କ ସେପଟେ କିଛି ସବୁ ନେଇଗଲେ କି କିଏ ଆଉ ଗାଧି ଗାଧିଲାନି କେହି ନାହିଁ, ପାଖରେ ଜିନିଷ କୁଆଡ଼େ ଘଟରେ କ'ଣ କରିବେ ଭୟଭୀତ ହେଇକି ଏପଟେ ଶୁଣେଇଲେ ପୋଲିସ ମାନେ ଯେଇ ସମୁଦ୍ରରେ ସେଇ ସବୁ ପୋଲିସ ମାନେ ସେମାନେ କହିଲେ କ'ଣ ହେଇଛି ଏମିତି ଘଟଣା ନା କ'ଣ କରିବା, ଆମେ ତ କିଛି ହେବନି ଭୟ ନାହିଁ, ଆମେ ଯାହା ଆଡମିନିଷ୍ଟ୍ରେସନ ବା ଯାହା ତା କରିବୁ ସାହାଯ୍ୟ ଦେଖନି ବାକିରେ। ବର୍ତ୍ତମାନ ଠାକୁର ଅନୁପ୍ରଚନ୍ଦ ଅଛନ୍ତି, ସେମାନେ ଜାଣନ୍ତିନି କିଛି, ଠାକୁର ଅନୁଷ୍ଠିତ ମନ୍ଦିର ଅଛି ସେଠି ଯାଅ, ସେଠି ଠାକୁର ଅଛି ସେଠି ତମେ ତାଙ୍କୁ ନିବେଦନ କରିବ, ନେଇକି ସେ ଛାଡ଼ିଦେଲେ ଦେଖିଲେ ଦେଖିଲେ ସୀତାଦା ବସିଛନ୍ତି, ସୁଭାଷ ବସିଛନ୍ତି, ଭଗବାନ ଅଛନ୍ତି, ଆମର ପଟୁଷ ଜେନା, ଆମର ଜାଣିଛନ୍ତି କାନୁ ଚନ୍ଦ୍ର ଲେଖା ମିନିଷ୍ଟର ହେଇଥିଲେ, ଏସବୁ ତାଙ୍କର ଗୁରୁଭାଇ ମାନେ ଥିଲେ, ଦାଦା ଆସୁଛନ୍ତି, ସମସ୍ତେ ଭକ୍ତ ବହୁତ ଅଛନ୍ତି, ସମସ୍ତ ଭକ୍ତ ଅଛନ୍ତି। ଏହି ସମୟରେ ସେ ତାଙ୍କୁ ନିବେଦନ କରାହେଲା, ତାଙ୍କର ସବୁ ଶୁଭ ତାଙ୍କୁ ଦିଆହେଲା, ଲୁଗାଟା ପିନ୍ଧିବା ପାଇଁ ସବୁ ବ୍ୟବସ୍ଥା କରିଦିଆଲା, ସେ ରହିଲେ ଇଷ୍ଟ ଅବସରରେ ଖାଇବେ ପିଇଲେ କଲେ, ତାପରେ ଏବଂ ତାଙ୍କୁ ଗାଦିକୁ ଫେରିଯିବେ, ସେ ବଡ଼ଦା ସେ ପଟ୍ଟନାମ କହିଲେ ତାଙ୍କର ହଁ ସବୁ ବ୍ୟବସ୍ଥା କଲେ, ପାସପୋର୍ଟ ଦିଆଗଲା, ସବୁ ଲାଗିଲା, ତାପରେ ସେ ତାଙ୍କର ଗାଁ ମାନେ ଦେଶରୁ ଚାଲିଲେ, ଯାଇ ଦେଶ ତାଙ୍କର ଏହିସବୁ ଘଟଣା କହିଲେ, ଚାଲ ଦେଖିବ ଜୀବନ୍ତ ଦେଶ, ସେ ଦେଶ ଦେଶକୁ ଭକ୍ତ ଦେଶ ଭକ୍ତ ଜଣେ ଦେଖିବ ଚାଲ, ଯେଉଁ ସେ ସବୁ କହିଲେ ଆପଣଙ୍କୁ ଧରିକି ଚାଷୀ କୋଡ଼ିଏ ପହଞ୍ଚିଲେ ପହଞ୍ଚିଲେ ଦେଖିଛି ଦାଦା ଯେଉଁ ଦେବଘର ପ୍ରସ୍ତାବିତ କରିଛି, ଦେବଘର ନିଜେ କ'ଣ କଲେ ତାଙ୍କୁ ଏପରି ବ୍ୟବସ୍ଥା କରିଦେଲେ ଭାଇ ବୋଲି କରିଦେଲେ, ସେ ଦେବଘର ଗଲେ ଯାଇକିରି ସେଠି ଓହ୍ଲେଇକିରି ସେମାନେ ଟ୍ରେନ୍ରେ ଯାଇକିରି ପହଞ୍ଚିଲେ, ଦାଦା ବସିଛନ୍ତି ଅଟୋମେଟିକ ବସିଛନ୍ତି, ଏଇ ସେମାନେ ସବୁ ଦେଖା ଜାଣିପାରିଲେ, ସେ 25,000 କିଲୋମିଟର ଜାଣିପାରନ୍ତି, ଆପଣ ଜାଣିଛନ୍ତି ଜାଣିପାରନ୍ତି, ଏସବୁ ଜାଣି ତାଙ୍କୁ ଏସବୁ ବ୍ୟବସ୍ଥା କଲେ, ଏକ ଦେଖିଲେ, ତାପରେ ତାଙ୍କର ଏସବୁ ଘଟଣା କହିଲେ, ତାଙ୍କର ପିଲା ମାତା ସମସ୍ତେ ଦୀକ୍ଷା ନେଲେ, ଦେଖି ସେଇ ଦେହ ଏବେ ଜୀବନ୍ତ ଜିସସ୍, ଏ ଜୀବନ୍ତ ରୂପେ ନାରାୟଣ, ଜୀବନ୍ତ ନାରାୟଣ, ସେଦିନ ଦାଦାଙ୍କର ଏଇ ଯୋଉ ପରାକାଷ୍ଠା ସେଦିନ ପ୍ରତିବାହିତ କରିଥିଲେ ସେମାନେ, କାହିଁକି ଗଲିଗଲା ଯଦି ସ୍ୱାମୀ ହଜବ୍ୟାଣ୍ଡ ଦିନ ଆସିଥିଲେ, ସେ ଯାଇକି ତା ପରିବାର ଧରିକି ଆସି ପୁଣି ପହଞ୍ଚିବେ, ଜୀବନ କେମିତି କେତେ ମଣିଷ କେତେ ଜୀବନ ଦେଇପାରନ୍ତି, କେତେ ଆପଣ ଜାଣିଛନ୍ତି ବର୍ତ୍ତମାନ ଅବଦୁଲ ଆଚାର୍ଯ୍ୟ ପ୍ରଳୟ ବଜନଦାର ଘରେ ଆସି ଜୀବନ ରକ୍ଷା କରୁଛନ୍ତି, ମୋର ଭାଇ ହେଇଛି କ'ଣ ସେ ଅନ୍ତ ଜାଣିପାରନ୍ତି, ପ୍ରେସ୍କ୍ରିପ୍ସନ୍ ଦେଖିଲେ ସବୁ କଲେ, ଦେଖ ଇଏ ଯେଉଁ ଡାକ୍ତର ଦେଖାଉଛ ସେ ଡାକ୍ତରଙ୍କୁ ଦେଖା ଅବଶ୍ୟ ନାହିଁ, ତୁମେ ଆମ ଡାକ୍ତର ଚେଞ୍ଜ କରିଦିଅ, ଚାଲ ଜାଣିଲେ ଦେଖିଲା ପାଇଁ ପରୀକ୍ଷା କରାଗଲେ ଯେ ଆମର କିଛି ରୋଗ ନାହିଁ, ସେ ରୋଗ ତାଙ୍କର ପୁରା ଭଲ ହେଇଯାଇଛି, ରୋଗ ପୁରା ଭଲ ହେଇଛି, ତେଣୁ କେତେ ଯେ ଘଟଣା ତାଙ୍କର ବର ସମ୍ବନ୍ଧରେ ତାଙ୍କର ସେ ଜାଣିପାରନ୍ତି ସବୁ ଜିନିଷ ଜାଣିପାରନ୍ତି, ସେ ସବୁ ଜିନିଷ ଜାଣିପାରନ୍ତି, କିନ୍ତୁ ତାଙ୍କୁ ଧରିକିରି ଆମ ଜୀବନ ଏତେ ଆନନ୍ଦ ଉନ୍ନତି ଚାଲିଛି, ତାଙ୍କୁ ଅଭାବ ନାହିଁ। ଆଜି ଅଭିନ୍ଦାଙ୍କର ସେ ପାର୍ଟିକ କଥା ଆପଣ ଜାଣିଛନ୍ତି, ଅଭିନ୍ଦା କେମିତି ପ୍ରକାର ତାଙ୍କୁ ଛୋଟ ବୟସରେ ମଧ୍ୟ ସେ କେମିତି ତାଙ୍କ ପାରାଷ୍ଟ ପରିପାଳନ କରୁଛନ୍ତି, ବର୍ତ୍ତମାନ କେତେ ପାରାଗ୍ରହ ବ୍ୟସ୍ତ କରୁଛନ୍ତି ଆପଣ ଜାଣିଛନ୍ତି, ତାହେଲେ ଅଚିନ୍ତ କୁମାର ଦାସଗୁପ୍ତ ସେନଗୁପ୍ତ ଠାକୁର ପାଖରେ ଆସିଥିଲେ, ହଠାତ୍ ସେ ଠାକୁରଙ୍କୁ କହୁଛନ୍ତି ଆପଣ ଯେ ଆପଣ ଜୀବନରେ ଠାକୁରଙ୍କୁ ଅନୁକୂଳ ଆମେ ଧରିଛି, ତାହେଲେ ବହୁ ଲୋକ ଧରିଛନ୍ତି, କିନ୍ତୁ ସେମାନେ କହୁଛନ୍ତି ଯେ ଠାକୁର କ'ଣ ଭଗବାନ ଈଶ୍ୱର କ'ଣ, ଶିକ୍ଷା କହୁଛନ୍ତି ଯେ ଆପଣ ବିବାହିତ ହେଇଛନ୍ତି, ତା ସ୍ତ୍ରୀ କ'ଣ ସ୍ୱାମୀ ଆପଣ କ'ଣ ସ୍ତ୍ରୀ କ'ଣ ସ୍ୱାମୀ କି କେବେ ଇଏ କରେ ପଚାରିଥିବେ ସ୍ୱାମୀ ବୋଲି, ଭାଇ ବିବାହିତ ତ ଆପଣ ସ୍ତ୍ରୀ କି ଆପଣ ସ୍ୱାମୀ ପଚାରେ କୁହେ କି, ସେମିତି ମୁଁ କ'ଣ ଏମାନେ ସବୁ ଜାଣନ୍ତି ବର୍ତ୍ତମାନ ଜାଣି ମୁଁ କ'ଣ, ଏ ସୂର୍ଯ୍ୟ କହିଲେ ମୁଁ ସୂର୍ଯ୍ୟ, ସେମିତି କ୍ଷତି କହିଲେ ମୁଁ କ୍ଷତି, ପବନ କହିଲେ ମୁଁ ପ୍ରବଳ, ସେମିତି ତିନି ବଲେନି ଆମେ ଭଗବାନ, ତେଣୁ ଆମେ ସମସ୍ତେ ଯିଏ ତାଙ୍କୁ ଦେଖିଛି କି ଜାଣିଛି, ତେଣୁ ଠାକୁର ସବୁ ଭିତରେ ଆମ ଭିତରେ ସବୁ କିଛି ଆମକୁ ଦେଇଛନ୍ତି, ଜୀବନ ବୃଦ୍ଧି ପାଇଁ ସବୁ ଠାକୁର ଦେଇଛି, ଆନୁଗତ ସମ୍ପର୍କରେ ସବୁ କିଛି ଅସାଧ ସାଧନ ହେଇପାରେ, ଅସାଧ ସାଧନ ଆନୁଗତ କୃଷମ୍ବନ୍ଧ କଲେ ଆପଣ କିଛି କହିପାରିବେ, ତାଙ୍କୁ ଆନୁଷଙ୍ଗ କୃଷମ୍ବନ୍ଧ ଦରକାର, ଆନୁଗତ ଦରକାର, ତାହେଲେ ସବୁ କିଛି ସମ୍ଭବ, ଭଲ ପାଇଟା ହେଲେ ମନରେ ଜୀବନ ସବଳ ଉଠାନ୍ତି, ଭଲ ପାଇ ନଥିଲେ ଆମେ ଜୀବନରେ କିଛି କରିପାରିବେ, କିନ୍ତୁ ବିଭିନ୍ନ ଦିନ ଆମେ ଆଲୋଚନା ବିଭିନ୍ନ ଶୁଣିଛେ, ବିଭିନ୍ନ ଆଲୋଚନା କି କାହାର କିଏ ମନେ ହେଉଛି କାହାରି ମନେ ରହୁଛି ଶୁଣୁଛନ୍ତି, ଆମେ ପ୍ରଭୁ କିଛି ମନେ ରହୁଛି କି ମନେ ହେଇପାରୁନି, ତେଣୁ ତାଙ୍କର ଜୀବନ ସଂଖ୍ୟା ବିନା ବିଭିତ ଗୁଣ ତ କେହି ବର୍ଣ୍ଣନା କରିଛେ ଆଜି କେହି, ସେ ଗଣପତି ତାଙ୍କ ବିଷୟରେ ନବୀନ ଆମର କେଶବ ଭଟ୍ଟାଚାର୍ଯ୍ୟ କେଶବ ଭଟ୍ଟାଚାର୍ଯ୍ୟ ସାଇଁ ସେ ମଧ୍ୟ ପାରିଲେନି ତାଙ୍କ କ'ଣ ଲେଖିବା ପାଇଁ, ସେ କ'ଣ ସେ କରୁଣାମୟ କଥା କିଏ ଲେଖିବ କି କହିବ କି, ଆମେ ଭଲ ପା ତାଙ୍କ ମୋତେ ଭଲ ପା
ମୁଁ ଷ୍ଟାଣ୍ଡ ଉପରେ ଆମେ ତ ତାଙ୍କୁ ପାଖରେ ରହିବା ଏବଂ ତାଙ୍କୁ ଜାଗୃତି ଧରିବା ତାହା ସିଦ୍ଧ ହେବା ଯେମିତି ଆମେ ସୂର୍ଯ୍ୟଙ୍କୁ ଦେଖିବାକୁ ଗଲେ ଗୋଟେ ପାଣି ସ୍ୱଚ୍ଛ ଜଳ ଭିତରେ ତାଙ୍କୁ ଦେଖି ପାରୁଛେ କିନ୍ତୁ ତାଙ୍କୁ ଦେଖିବାକୁ ଗଲେ ଆମେ ସ୍ୱଚ୍ଛ ମନ ସ୍ୱଚ୍ଛ ନେଇ ଦେଖିବାକୁ ପଡିବ ଅଣା ମାଠିଆ ସହିତ ଜୀବନ୍ତ ଯେତେବେଳେ ପାଣି ଢାଳୁ ସୁଡ଼ ଲାଗିବ ତା କିଛିଟା ଅଣା ମାଠିଆରେ ଆମେ ବହୁତ ପାଣି ଘଟିକି ଯଦି ବଡ଼ ମାଠିଆରେ ଆଉ ଗୋଟେ ବଡ଼ କୁଣ୍ଡରେ ବୁଡ଼ି ରଖିବା ତାହେଲେ ପାଣି ବାହାରିବ ସେମିତି ଆମେ ଜୀବନକୁ ଜୀବନ ଦର୍ଶନଙ୍କ ପାଖରେ ଡୁବି ରହିବା ଜୀବନ ଦର୍ଶନ ଯଦି ଜୀବନ ଜାବୁଡ଼ି ଧରିବା ତାହେଲେ ଆମେ ଚିତ୍ର କମ ହେବା ତାହା ନହେଲା ବୋଲି ଆମର ବର୍ତ୍ତମାନ ପର୍ଯ୍ୟାୟ ସମୟ ଆସିବ ଆତ୍ମସଂଖ୍ୟା ସମୟ ଆସିବ ଆମେ କେତେ ଦୂର ଆଗେଇଛେ କେତେ ଦୂର ବୁଡ଼ିଛେ କେତେ ଦୂର ଯାଇଛେ ଆମ ବର୍ତ୍ତମାନ ବୁଢ଼ାବିବା ସମୟ ଅଛି କରିବାର ସମୟ ଅଛି କରିବାର ସମୟ ନାହିଁ କି ନାହିଁ କରିବାର ସମୟ ଅଛି କରାଗାର ଦେବା ସେମିତି କରାଗାର ଦେବା କରିବାର ସମୟ ଅଛି ଆମେ କରି ଦେଖିଦେବା ଯାହା ତା କହିଥିଲେ କର୍ମଯୋଗ ଅର୍ଜନ ଶେଷ ସୁନ୍ଦର ଦେବ ନା ଏଇ ବୁଝିବୁ ଦକ୍ଷତା କେଶ ଆମେ ଅର୍ଜନ ପଟୁ ସେ ସୁନ୍ଦର ଭାବେ କାର୍ଯ୍ୟ ସମ୍ପାଦନ କରିବା ତାହେଲେ ଆମେ ଦକ୍ଷତା କେଶ ସେ ଜାଣିପାରିବେ ଆମେ କ'ଣ କହିକିରି ବାକ୍ୟ ହେବା କ୍ୟା କର୍ମବିରୋଧ ଦରକାର ତାକୁ ତାହା ଚାହିଁଥିଲେ ବର୍ତ୍ତମାନ ଆଶା ଯେମିତି ତାହା ଚାହୁଁଛନ୍ତି ଆମେ କେତେ ଲୋକଙ୍କୁ ଇଷ୍ଟପତି କଲେ ସେମାନେ ବୁଲି ବୁଲି କିଏ ଇଷ୍ଟପତି ପଠାଉଛନ୍ତି କ'ଣ ଅସୁବିଧା କି ବୁଲୁଛି ଉପନ୍ୟାସ ମାଧ୍ୟମରେ ତା ବର୍ତ୍ତମାନ ଆମର ଶୁଣିଦେଇ ବର୍ତ୍ତମାନ ପ୍ରଶ୍ନ ଶୁଣିକି ସମସ୍ତ ମନରେ ମୋ ଘରେ ଇଷ୍ଟପତି ଗୋଟେ ଉପନ୍ୟାସ ଦେବ ମୋତେ ଆଶୀର୍ବାଦ ଦେଇଛନ୍ତି ମୋତେ ପଠିଯାଇଥିଲା ପଠିଯାଇଥିଲା ତ ମୁଁ ବି ପାରୁନି ଯେ କ'ଣ ବମ୍ବେରୁ ଯାହା ଭାଇ ବର୍ଷ ମାସ ହେଲା ପଠେଇଲା ସିଏ ଭାଇ ଯାଇ ଛଅ ମାସ ପଠେଇବି ଏ ଯୋଉ ସାତ ମାସ ଆଠ ମାସ ରଖିଥିଲେ ପାଖରେ କିଏ ରଖିନି କିଏ ରଖିଛି କିଏ କହୁଛି ମୁଁ ତୁମେ ଦୁଇ ମାସ ଦିଅ ହଉ ତିନି ଆସେ ଦିଅ ଏ କାଳ ଦେଇପାରୁନଥିଲେ ଗରିବ ଲୋକ କିଏ ଟଙ୍କା ଟଙ୍କା କରୁଥିଲେ ପଇଁତିରିଶ ଟଙ୍କା ସାତ ମାସ ଦେଇପାରୁନ ହଉ ଆସେ ଦିଅ କ'ଣ କରାଯିବ ଆଚ୍ଛା ଦାଦା ଚାହିଁଛନ୍ତି ଆଚାର ଚାହିଁଛନ୍ତି ସେ ସୁବିଧା ନିହାତି ତୁମ ଦର ପଡ଼ିବ ସେ ବାକ୍ସିଟି ପୁରୁଷ ଆଉ ସେ କହିଛନ୍ତି ମାନେ ନଦେଲେ ତମର ଶୁଭ ହବ ଦେଲେ ଶୁଭ ହବ ସେ ଜାଣିପାରୁଛି ଅନ୍ତର୍ଜିତ ଶକ୍ତି ଜାଣିପାରନ୍ତି ସେ କ'ଣ ଅଛି ମାନେ ଚାଲିଗଲି ସେ ମଧ୍ୟ ଜାଣିପାରନ୍ତି କ'ଣ ହେଉଛି ଆମେ ଭାବୁଛେ କ'ଣ ସେ ମାନେ ତେଣୁ ଭାବିକି ଯାଇଛି ଗୋଟେ ଜିନିଷ କହୁଛି ସେ ମଧ୍ୟ ସେ କଥା ବାକି ହୋଇକି ସେ ଜାଣିପାରିଥିଲେ ମୋ ଝିଅର ଗୋଟେ ଇଏ ନେଇକିରି ଏ ନାଟୁଡ଼ିର ଗୋଟେ ଇଏ ନେଇକିରି ସେ ବିଜେପି ଅଟକି ଗଲେ ପଡ଼ିବ ଗୋଟିଏ ସିଟ୍ ମାତ୍ର ଅଛି ଖାଲି ଠାକୁର ଫଟୋଟା ଦେଖିକି ନିବେଦନ କରି ଦେଖିଲା ସେ ଜାଣିଛି ନହେଲା କେତେ ଅନ୍ତର୍ଜାମି ଜାଣିପାରନ୍ତି ଆମ ଆପଣଙ୍କର